ନମସ୍କାର ଫ୍ରେଣ୍ଡସ୍, ଏବେ ଏବେ ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁତ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଛି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ତଥା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଝିଅ ଗୀତା ମେହେତାଙ୍କର ପରଲୋକ ହୋଇଯାଇଛି ବା ମୃତ୍ୟୁବରଣ କରିଛନ୍ତି। ଶନିବାର ବା ଆଜି ଦିଲ୍ଲୀସ୍ଥିତ ବାସଭବନରେ 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ 2019 ମସିହାରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଥିଲେ, କିନ୍ତୁ ତାହାକୁ ସେ ପ୍ରତ୍ୟାଖ୍ୟାନ କରି ଚର୍ଚ୍ଚାକୁ ଆସିଥିଲେ। 1943ରେ ଜନ୍ମିତ ଗୀତା ନିଜର 40 ବର୍ଷର ସାହିତ୍ୟ ଜୀବନରେ ଅନେକ ଉଲ୍ଲେଖନୀୟ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେ ଅଲଫ୍ରେଡ଼ ଏନୋଫ ପବ୍ଲିସିଂ ହାଉସ୍ର ପୂର୍ବତନ ମୁଖ୍ୟ ସୋନି ମେହେଟ୍ଟାଙ୍କୁ 1965ରେ ବିବାହ କରିଥିଲେ। ସେମାନଙ୍କର ଆଦିତ୍ୟ ସିଂ ମେହେତା ନାମକ ଏକ ପୁତ୍ର ସନ୍ତାନ ଅଛନ୍ତି। ସୋନି ମେହେତାଙ୍କର ଗତ 2019 ମସିହାରେ ପରଲୋକ ହୋଇଥିଲା। ତାଙ୍କ ପୁସ୍ତକ 21ଟି ଭାଷାରେ ଅନୁବାଦିତ ହୋଇଛି ଏବଂ ୟୁରୋପ, ଆମେରିକା ଏବଂ ଭାରତରେ ବେଷ୍ଟ ସେଲର୍ ତାଲିକାରେ ମଧ୍ୟ ସ୍ଥାନ ପାଇଛି। ଧନ୍ୟବାଦ।